ସକାଳୁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କ ଆଙ୍କୁଲିସ୍ଥିତ ବାସଭବନରେ ଯେତେବେଳେ ତାଙ୍କର ଗୋପାଳଙ୍କ ପତ୍ନୀ ଏବଂ ତାଙ୍କ ପୁତୁରାଙ୍କୁ ପଚରା ଉଚରା କରିଥିଲେ ଏବଂ ବର୍ତ୍ତମାନ ସମୟରେ ବ୍ରହ୍ମପୁର ବସ୍ଷ୍ଟାଣ୍ଡ କଥା ବସ୍ଷ୍ଟାଣ୍ଡର ଫାଣ୍ଡିକୁ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଫାଣ୍ଡିକୁ ଆସିକି ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ଫାଣ୍ଡିରେ ମଧ୍ୟ ପଚରା ଉଚରା ଚାଲିଛି। ଆଜ୍ଞା, ଆପଣଙ୍କ ଆପଣଙ୍କ ପରିଚୟଟା ଦେବେ, ନାଁଟା କହିବେ? କପିଳେନ୍ଦ୍ର ଜେନା। ଆଚ୍ଛା, କ'ଣ କ'ଣ ପଚରା ଉଚରା କଲେ? ସାର୍ ପଚାରିଲେ ଲୋକ କେବେ ଗାଡ଼ିରେ ଯିବା ଆସିବା କହୁଛନ୍ତି। ମୁଁ କହିଲି ହଁ, ଗୋଟେ 3 ମାସ କି 4 ମାସ ଥରେ ଏମିତି ଯିବା ଆସିବା କହୁଛନ୍ତି ଟିକେଟ୍ କାଟିକିରି। ଆଉ ପାର୍ସଲ କଥା ପଚାରିଲେ ଯେ ପାର୍ସଲ ଆକ୍ଚୁଆଲି ଆମେ ପାର୍ସଲ ଧରୁନୁ ଆଗା, ଯେଉଁ ପାର୍ସଲଟା ଦେବେ ସେଇଟା ଡ୍ରାଇଭର ରିସିଭ୍ କରିବେ। ଡ୍ରାଇଭର ସେଇଟା 20-30 ଟଙ୍କା ଦେବେ, ତାଙ୍କେ ସେଇଟା ପର୍ସନାଲ ନିଜ ଇଏ ରଖିବେ, ଦାୟିତ୍ୱରେ ଧରିବେ, ସେ ଲୋକ ଆଣି ରିସିଭ୍ କରିବେ, ହ୍ୟାଣ୍ଡ ଓଭର କରିବେ ପାର୍ସଲଟା। ଆଉ କଣ୍ଡକ୍ଟର ଅଛନ୍ତି? ହଁ, କଣ୍ଡକ୍ଟର ଅଛି। ତାକୁ ଦେଖିଥିଲେ? ହଁ, ଗୋଟେ 3-4 ମାସ ତଳେ ଏମିତି ଆମ ଗାଡ଼ିରେ ଯିବା ଆସିବା କରୁଥିଲେ, ତାପରେ ତ ଏବେ ଆଉ ଯିବା ଆସିବା କରୁନାହାନ୍ତି କାଇଁ। ହଁ, ଗାଡ଼ିରେ ତ ଆମେ କଣ୍ଡକ୍ଟର ପାସେଞ୍ଜର ଯିବା ଆସିବା ହେଲେ କରେ ଆମେ ଜାଣୁ। ଥରେ ତାଙ୍କୁ ଦେଖିଛନ୍ତି ନା କ'ଣ? ହଁ, ଗାଡ଼ିରେ ଥରେ ହିଁ ଦେଖିଥିଲେ। ଆପଣ ଆପଣ କ'ଣ ଅଛନ୍ତି ଆଜ୍ଞା? ଡ୍ରାଇଭର। ଡ୍ରାଇଭର ଆପଣଙ୍କୁ ମଧ୍ୟ କ'ଣ ପଚାରିଲେ? କହିଲି ପରା ଆପଣଙ୍କ ପାଇଁ କହୁନାହାନ୍ତି ଆଉ ପଚାରିଲେ କ'ଣ? ତ ଡ୍ରାଇଭର କ'ଣ ଡ୍ରାଇଭର କ'ଣ ମେଡ଼ିସିନ ପତ୍ର? ମେଡ଼ିସିନ ପତ୍ର ଆମେ ଜାଣିନୁ, 4-6 ମାସ ତଳେ ଏମିତି ବ୍ୟାଗ୍ ପତ୍ର ଲୋକ ଦେଉଥିଲେ ନେଉଥିଲେ। ଆପଣ ତାକୁ କେତେ ଥର ଦେଖିଛନ୍ତି? ଆମେ ଲାଇନ୍ରେ ଗଲେ ଦେଖିଥାଉଛୁ, ତାଙ୍କେ ତ ସାର୍ କେତେବେଳେ କୁଆଡ଼େ ଗଲେ ଦେଖିଥାଉଛୁ, ଆମେ ଆଉ ଜାଣିନୁ କିଛି। ଜଣଙ୍କୁ ଜଣଙ୍କୁ ଡାକି ପଚାରିଲେ ନା 2 ଜଣ ଯାକ? 3 ଲୋକ ତାକୁ ଡାକି ପଚାରିଲେ, ଆଉ ନା ଆମେ 2 ଡ୍ରାଇଭର ଗୋଟେ କଣ୍ଡକ୍ଟର ଆମକୁ ପଚାରିଲେ। ନିହାତି ଭାବେ ଆପଣ ଯେମିତି ଶୁଣୁଥିଲେ ଯେ ଜଣେ ଡ୍ରାଇଭର ଏବଂ କଣ୍ଡକ୍ଟର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ଗୋପାଳର ଗତିବିଧି କେମିତି ଥିଲା ଏବଂ ସେ କେଉଁଠି ଯାଉଥିଲା, ତା ମେଡ଼ିସିନ ଯାଉଥିଲା କି ନାହିଁ, ଏମିତି ପର୍ଟିକୁଲାର କିଛି ବସ୍ କର୍ମଚାରୀ ଜାଣିଛନ୍ତି କି ନାହିଁ ଏ ସମ୍ପର୍କରେ ମଧ୍ୟ ପଚାରୁଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁର ଆଉଟପୋଷ୍ଟ ଫାଣ୍ଡିରେ ମଧ୍ୟ ଆମେ ରହିଛୁ, ଏଠାରେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ମଧ୍ୟ ରହିଛନ୍ତି, ସେମାନେ ପଚରା ଉଚରା କରୁଥିଲେ, ଗୋଟିଏ ଥରରେ 3 ଜଣଙ୍କୁ ଡାକିକି ମଧ୍ୟ ପଚରା ଉଚରା କରିଥିବାର ଗୋଟେ ସୂଚନା ଆସୁଛି। ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।